ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆପଣମାନେ ତ ଭିଡ଼ିଓଟାକୁ ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଯଦି ନ ଜାଣିପାରୁଛନ୍ତି, ମୁଁ ଏଠି କହିଦେଉଛି ଆପଣମାନଙ୍କୁ, ଯାହାକି ଆମର ସମସ୍ତଙ୍କର ପ୍ରିୟ ଧୋକା ତରକାରୀ। ଘରକୁ ଯଦି ଆମର କିଏ ଗେଷ୍ଟ ଆସି ଯାଉଛନ୍ତି, ପରିବା ସରିଯାଇଛି, ଆରେ କ'ଣ ବନେଇବା? କିଛି ନାହିଁ ମ, ବେସନ ଅଛି ତ, ନୋ ଟେନସନ୍, ଧୋକା ତରକାରୀଟା ଆମେ ବନେଇଦେବା। ମୁଁ ଏ ଧୋକା ତରକାରୀଟା ବହୁତ କମ୍ ତେଲ ମସଲାରେ ଆଜି ବନଉଛି, କାରଣ ତେଲଟା ଆମ ଦେହ ପାଇଁ କେବେ ବି ଭଲ ନୁହେଁ। ମସଲା ବି ଖାଇବା ଆମ ଦେହ ପାଇଁ ଜମାରୁ ଭଲ ନୁହେଁ। ଏବେ ଆମର ତରକାରୀ ତ ଅଧା ଅଧି ଉପରେ ରେଡ଼ି ହେଇଗଲାଣି। ମୁଁ ଏବେ ତରକାରୀରେ ପାଣି ବି ଦେଇ ସାରିଲିଣି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟା ଆମର ଟିକେ ଫୁଟିଯାଉ। ମୋର ତ ଧୋକା ତରକାରୀ ବହୁତ ପ୍ରିୟ। ଆପଣମାନଙ୍କର ପ୍ରିୟ କି ନାହିଁ ମୁଁ ତ ଜାଣିନାହିଁ। ଯାହାଙ୍କର ପ୍ରିୟ ଟିକେ କମେଣ୍ଟ କରି କହିବେ। ତରକାରୀ ଆମର ଫୁଟିଗଲା। ତା ଦେହରେ ଆମେ ଧୋକା ଗୁଡ଼ାକ ମୁଁ ଛାଣିକି ରଖିଥିଲି, ପକାଇଦେଲି। ଏବେ ସର୍ଭ କରିବା ଆମେ। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ତେଲ ଦେଇକି ବନେଇ